ଫେରି ନ ଯାଉ ଏ ଯାହା ସ୍ଥିତିରେ ଷୋହଳ ବିଧାୟକ ଅଛନ୍ତି କିମ୍ବା ଯୋଉମାନେ ଅଛନ୍ତି ହଠାତ୍ କାହାପରେ କାର୍ଯ୍ୟାନୁଷ୍ଠାନ ହଠାତ୍ ନେଇଗଲେ ସ୍ଥିତି ବିଗିଡି ଯାଇପାରେ କିମ୍ବା ଗୋଟେ ବିରୋଧ ଆସିପାରେ କାରଣ ବର୍ତ୍ତମାନ ରାଜ୍ୟର ସ୍ଥିତି ଠିକ୍ ନାହିଁ ଆପଣ ଦେଖିବେ ବିଜେଡି ବିଜେପି କଂଗ୍ରେସ ସବୁ କିଛି କିଛି ଗୋଟେ ଗୋଳିଆ ପାଣି ବର୍ତ୍ତମାନ ରାଜନୀତି ଗୋଳିଆ ପାଣି ରାଜ୍ୟରେ ଦେଖାଯାଇଛି ତେଣୁ ତାକୁ କେମିତି କଣ୍ଟ୍ରୋଲ କରାହେଇକି କଂଗ୍ରେସର କାର୍ଯ୍ୟାନୁଷ୍ଠାନ ଶୃଙ୍ଖଳା ରକ୍ଷା କରାଯିବ ତା ସହିତ ଦଳର ସ୍ଥିତି ଠିକ୍ ରହିବ ଏବଂ ପିସି ସଭାପତି କିଏ ଦାୟିତ୍ୱ ନେଲେ ଠିକ୍ ହବ ସେ ଆଡ଼କୁ ମଧ୍ୟ ନଜର ଦିଆଯାଉଛି ସେଇଥିପାଇଁ 12 ତାରିଖ ପରେ ପାର୍ଲାମେଣ୍ଟ ସେସନ ଯୋଉ ତାରା ପ୍ରସାଦଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଆଭାସ ମିଳୁଛି ଏବଂ ତାରା ପ୍ରସାଦଙ୍କ ବ୍ୟତୀତ ଅନେକ ନେତାମାନେ ମଧ୍ୟ ବୟାନବାଜି କରିଥିଲେ ପିସିସି ସଭାପତି ବଦଳିବା କଥା କୁହନ୍ତୁ କିମ୍ବା ଦଳ ଭିତରେ ସାଂଗଠନିକ କ୍ଷେତ୍ରକୁ ନେଇ ମଧ୍ୟ ଆରୋପ ପ୍ରତ୍ୟାରୋପ ଲାଗିଥିଲା ତ ଆଉ କିଛି ଆଭାସ ମିଳୁଛି କି ଯେ ତାରା ପ୍ରସାଦଙ୍କ ଛଡ଼ା ଅନ୍ୟ କେଉଁମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇପାରେ ନିଶ୍ଚିତ ଭାବରେ ଏ ସବୁ ଯାକ କାର୍ଯ୍ୟାନୁଷ୍ଠାନ କଥା ସେମାନେ ବିଚାର କରୁଛନ୍ତି କିନ୍ତୁ ମୁଖ୍ୟ କଥା ମୁଁ ଯୋଉ କଥା କହିଲି 16 ଜଣ ବିଧାୟକ ଅଛନ୍ତି ଯେ 2 ଜଣ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆ ହେଇଗଲା କିମ୍ବା ସସ୍ପେଣ୍ଡ କରାହେଇଗଲା ତ ସେଠି ବିରୋଧୀ ଦଳ ମାନ୍ୟତା ହରିବାର ଆଶଙ୍କା ମଧ୍ୟ ରହିଛି ଆଲୋଚନା ଚାଲିଛି ଆଉ ଗୋଟେ କଥା ହଉଛି ଯେମିତି ବିରି ମାଡ଼ ଦେଖି କୋଳଥ ଚୋପା ତେଣୁ ଗୋଟେ ଜାଗାରେ କୋଉ ପଏଣ୍ଟରେ ମାଡ଼ଟା ବାଜିଲେ ଅନ୍ୟମାନେ ପ୍ରାୟ ଶୃଙ୍ଖଳିତ ହେଇଯିବେ ଏଇ ବିଚାର ସେମାନେ କରୁଛନ୍ତି କାରଣ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ ପ୍ରାୟ ସଫା ହେଇଯିବ ଗୋଟେ ବିଦ୍ରୋହ ସୃଷ୍ଟି ହବ ସେମାନେ ଏକାଠି ହେଇକି ଆଉଟା କଣ ଭାବିପାରନ୍ତି ସେଥିପାଇଁ କଣ କରାଗଲେ ଠିକ୍ ହବ ଦଳର ଶୃଙ୍ଖଳା ବଜାୟ ରହିବ ଏବଂ ଆଉ କେହି ବୟାନବାଜି କରିବେ ନାହିଁ ତା ସହିତ ପିସି ସଭାପତି କିଏ ହେଲେ ସମସ୍ତଙ୍କୁ ନେଇ ଚାଲିପାରିବ ସେମାନେ ସମସ୍ତଙ୍କୁ ନେଇକି ଚାଲିପାରିବ ତାର ଗୋଟେ ଇମେଜ ଥିବ ଏବଂ ଲଙ୍ଗ ରନ୍ରେ ଯେହେତୁ 19 ସାଧାରଣ ନିର୍ବାଚନ ଅଛି ଆଉ ରାଜ୍ୟର ଗୋଳିଆ ପାଣି ସ୍ଥିତି ବର୍ତ୍ତମାନ ଗୋଳିଆ ରାଜନୀତି ଚାଲିଛି ତାକୁ ନେଇକି କଣ୍ଟ୍ରୋଲ କରିପାରିବ କଂଗ୍ରେସକୁ ଉପରକୁ ନେଇପାରିବ ନିଜର ଭୋଟ ବ୍ୟାଙ୍କକୁ ଆଉ ଥରେ ଉପରକୁ ନେଇପାରିବ ଏବଂ ସବୁକୁ ଏକାଠି କରିପାରିବ ସମସ୍ତଙ୍କୁ ସେ ବିଚାର ଚାଲିଛି ତେଣୁ ଗୋଟେ ପଟେ କାର୍ଯ୍ୟାନୁଷ୍ଠାନ କଥା ଆଉ ଗୋଟେ ପିସିସି ପରିବର୍ତ୍ତନ କରିକି ରାଇଟ୍ ଲୋକ ଠିକ୍ ଲୋକକୁ ଦେବାର ଦାୟିତ୍ୱ ଦେବାର ସମୟ ତେଣୁ ସବୁ ବିଚାର ବିମର୍ଶ ଚାଲିଛି ଏବଂ ଯାହା ଆମ୍ପାୟର ଖବର ଅଛି ୱିଦିନ 20 April 20 ଭିତରେ କିଛି ଗୋଟେ ନିଷ୍ପତ୍ତି ନିଆଯାଇପାରେ ପିସିସି ପରିବର୍ତ୍ତନ କଥା ସାମ୍ପ୍ରତିକ ରାଜନୀତିର କଥା ଆପଣ କହୁଛନ୍ତି ଏବଂ ଗୋଟେ ପଟେ ମାପଦଣ୍ଡର କଥା ମଧ୍ୟ କହୁଛନ୍ତି କୋଉ ଭିତରେ ପିସିସି ସଭାପତି ଚୟନ ହେବ ତ ଏ ସବୁ କ୍ରାଇଟେରିଆକୁ ଫୁଲଫିଲ୍ କରୁଥିବା କୋଉ ନେତା ଦେଖୁଛନ୍ତି ଏବଂ ଚର୍ଚ୍ଚା କଣ ହେଉଛି ଏ ସମ୍ଭାବ୍ୟ କ୍ରାଇଟେରିଆ ଭିତରେ ଆସୁଥିବା ନିଶ୍ଚିତ ଭାବରେ ସେଠି 2-3 କଥା ଅଛି ଗୋଟେ କଥା ହେଲା ଯେ ରାଜ୍ୟର କୋଉ ନେତାକୁ ଦାୟିତ୍ୱ ହେଲେ 2-3 କଥା ଗୋଟେ ଆର୍ଥିକ କଥା ମାନେ ଆର୍ଥିକ ସ୍ତରରେ ସେ ଦୃଢ ଥିବ କାରଣ କଂଗ୍ରେସର ସ୍ଥିତି କୋଉଠି ଭଲ ନାହିଁ ଆର୍ଥିକ ଦୃଢ ଥିବ 1-2 ଗ୍ରହଣୀୟତା ଥିବ ଯେ କି ଗୋଟେ ଲେବୁଲର ଲୋକମାନେ ଗ୍ରହଣ କରୁଥିବେ ନା ଆଟଲିଷ୍ଟ ୟାପରେ ଭରସା କରିହବ ସେକେଣ୍ଡ କଥା ତୃତୀୟ କଥା ନିଜର ନେଟୱାର୍କ ଥିବ ସାରା ରାଜ୍ୟରେ ନିଜର ନେଟୱାର୍କ ଥିବ ସେଭଳି ନେତା ଅଛନ୍ତି କଂଗ୍ରେସରେ କିନ୍ତୁ ମୁଖ୍ୟ କଥା ହେଲା ତାଙ୍କ ବିରୋଧରେ କିଛି ଲୋକ ଲାଗିଛନ୍ତି ଏବଂ ଆପଣ ଜାଣିଥିବେ କଂଗ୍ରେସରେ ଯାହା ବି କିଛି ହୁଏ କିଛି ଲୋକଙ୍କର ପ୍ରରୋଚନାରେ ଚାଲେ କିଛି ଅଭିଯୋଗ ମଧ୍ୟ ପୂର୍ବରୁ ଆସିଥିଲା ଯେ କିଛି ଲୋକ ଥାନ୍ତି କୋଟେରୀ ଯୋଉମାନେ କିଛି ମୁଣ୍ଡରେ ପୁରେଇ ଦିଅନ୍ତି ସେଭଳି ବହୁତ କଥା ଅଛି କିନ୍ତୁ ଏଥର ପ୍ରାୟ ଆମେ ଯାହା ଭାବୁଛେ କିଛି ବିଚାର କରାଯାଉଛି ଯେ ଯୋଉ ଲୋକ ଆସିବ ସେଭଳି ସାମର୍ଥ୍ୟ ଥିବା ଲୋକଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯିବ ଏ କଥା ବିଚାର କରାଯାଉଛି ଆମେ ଯାହା ସମୀକ୍ଷକ ମାନେ କହୁଛନ୍ତି କିମ୍ବା ଆମେ ଯାହା ଅନୁମାନ ଲଗାଉଛୁ କିନ୍ତୁ କଂଗ୍ରେସରେ ସବୁକିଛି ଅନଏକ୍ସପେକ୍ଟେଡ ଆପଣ ଜାଣିଥିବେ କଂଗ୍ରେସରେ କିଛି ବି ଆପଣ ଏକ୍ସପେକ୍ଟ କରିପାରିବେନି ଯେ ଏହା ହବ ସବୁ ଠିକ୍ ଜିନିଷ ସମସ୍ତେ ଜାଣିଥାନ୍ତି କିନ୍ତୁ ଆପଣ ଦେଖିବେ ଯଦି ପିସି ସଭାପତି ଚୟନ କରାଯାଏ ଗୋଟେ କୌଣସି ଏକ ଲୋକକୁ ଦିଆଯାଏ ଯିଏକି ଠିକ୍ ଭାବରେ ନେଇପାରେ ନାହିଁ ଚଳେଇପାରେ ମଳ ଦେଖୁଛନ୍ତି କି ନିରଞ୍ଜନ ପଟ୍ଟନାୟକ ପିସିସି ସିଟ୍କୁ ପୁଣି ଥରେ ଡ୍ରାଇଭର ହେଇ ଫେରିପାରନ୍ତି ନିଶ୍ଚିତ ଭାବରେ ତାଙ୍କ ନାଁ ସର୍ବାଧିକ ଚର୍ଚ୍ଚା ହଉଛି ଏବଂ ସେ ଜଣେ ତାଙ୍କର ସାମର୍ଥ୍ୟ ମଧ୍ୟ ଅଛି ଆମେ ଯଦି ଦେଖିବା କାହା ପକ୍ଷଭୁକ୍ତ ନ ହେଇକି ଆମେ ଯଦି ଦେଖିବା ସେ ଆର୍ଥିକ ସ୍ତରରେ ହଉ କିମ୍ବା ତାଙ୍କର ବ୍ରାଣ୍ଡ ଲେବୁଲରେ ହଉ ସାରା ରାଜ୍ୟର ନିଜର ନେଟୱାର୍କ ହଉ କିମ୍ବା ଗ୍ରହଣୀୟତା ଦୃଷ୍ଟିକୋଣ ସବୁ ଦୃଷ୍ଟିରୁ ସେ ଠିକ୍ ଅଛି ଏବଂ ସେତେବେଳେ ରାହୁଲ ଗାନ୍ଧୀ ମଧ୍ୟ କହିଥିଲେ ଯେ ପ୍ରକୃତରେ ବାହାର କରାଗଲା କିଛି କାରଣ ନଥାଇ ବାହାର କରାଗଲା ତାପରେ ମଧ୍ୟ କହିଲେ ଯେ ଭୁଲରେ ବାହାର କରାଯାଇଥିଲା କିନ୍ତୁ ସେଇ ଭୁଲକୁ ସୁଧାରିବାର ବର୍ତ୍ତମାନ ସମୟ ମଧ୍ୟ ଆସିଛି ମେ ବି ସେ ବିଚାର କରିପାରନ୍ତି କିନ୍ତୁ ତାଙ୍କ ବିରୁଦ୍ଧରେ ବହୁତ ଗୋଷ୍ଠୀ ଲାଗିଛନ୍ତି ତାଙ୍କୁ ନ କରାଇଦେବା ପାଇଁ କାରଣ କହୁଥିଲେ ଯେ ସୋନିଆ ଗାନ୍ଧୀଙ୍କ ଅସୁସ୍ଥତା ଏବଂ ରାହୁଲ ଗାନ୍ଧୀଙ୍କ ବ୍ୟକ୍ତିଗତ କାରଣ ପ୍ରକୃତରେ ଏହା କାରଣ ଥିଲା ନା ଦଳ ଏହା ଭିତରେ ଅନେକ କିଛି ସମୀକ୍ଷା କରୁଥିଲା ଏବଂ ଓଡ଼ିଶା ସହିତ ଅନ୍ୟ ରାଜ୍ୟରେ ମଧ୍ୟ ସମୀକ୍ଷା କରୁଥିଲା ଏବଂ ତା ଭିତରେ ଦଳ ଗୋଟେ ପ୍ରାଥମିକ ରିପୋର୍ଟ ମଧ୍ୟ କିଛି ମିଳିଛି ନିଶ୍ଚିତ ଭାବରେ ଆପଣ ଦେଖିବେ ଯଦି ପଞ୍ଚାୟତ ନିର୍ବାଚନର ବିଫଳତା ରାଜ୍ୟରେ ହେଲା 3 ପୋଜିସନକୁ ଆସିଗଲା କଂଗ୍ରେସ ସେତେବେଳେ ରିପୋର୍ଟ ଭିନ୍ନ ଭିନ୍ନ ଆପଣ ପିସିସି ଗୋଟେ ରିପୋର୍ଟ ଦେଇଛି ବିଧାୟକ ଦଳ ଗୋଟେ ରିପୋର୍ଟ ଦେଇଛି ଏବଂ ଅନ୍ୟ କିଛି ନେତାମାନେ ଭେଟିକି ସିନିୟର ଭି ଜର୍ଜ ହୁଅନ୍ତୁ ଗୁଲାମ ନବୀ ଆଜାଦ ହୁଅନ୍ତୁ କିମ୍ବା ଆପଣଙ୍କର ବହୁତ ସିନିୟର ଲିଡର୍ସ ମାନଙ୍କୁ ସେମାନେ ଭେଟିଛନ୍ତି ଅହମ୍ମଦ ପଟେଲ ସମସ୍ତଙ୍କୁ ଭେଟିକି କିଛି କିଛି କଥା କହିଛନ୍ତି ଆଉ ଗୋଟେ ଟର୍ମ ଲାଷ୍ଟ ଟର୍ମରେ ସେମାନେ ଡାକିଛନ୍ତି 5 ଦିନ ମୁଁ ଯେମିତି କହୁଥିଲି 7 କାର୍ଯ୍ୟକର୍ତ୍ତା ଯାଇକି ଭେଟିବେ ଆଉ 12 ପରେ ଆପଣଙ୍କର ବିଧାୟକ ମାନଙ୍କୁ ମଧ୍ୟ ଡକାଯାଇଛି ରାହୁଲ ଗାନ୍ଧୀ ଭେଟିବେ ତେଣୁ ଏସବୁ ପରେ ଗୋଟେ ନିଷ୍ପତ୍ତି ନିଆଯିବ ଏବଂ ଆଉ ଗୋଟେ କଥା ବି ଶୁଣା ହଉଛି ଏଆଇସିସି ଜେନେରାଲ ସେକ୍ରେଟେରୀ ପରିବର୍ତ୍ତନ କରାଇ ନୂଆ ଜଣଙ୍କୁ ଦାୟିତ୍ୱ ଦିଆଯାଇକି ତାଙ୍କଠୁ ମଧ୍ୟ ଗୋଟେ ରିପୋର୍ଟ ନିଆଯିବ ଏମିତି ବି ଚିନ୍ତା କରାହଉଛି କିନ୍ତୁ ଯାହା ବି ହବ ଆମ ପାଖରେ ଖବର ଅଛି ୱିଦିନ 20 April 20 ତାରିଖ ଭିତରେ କିଛି ଗୋଟେ ନିଷ୍ପତ୍ତି ନେଇକି ପରିବର୍ତ୍ତନ ଏବଂ କାର୍ଯ୍ୟାନୁଷ୍ଠାନ କଥା କରିବେ ଗୋଟେ ସାଇଡ୍ରେ କାର୍ଯ୍ୟାନୁଷ୍ଠାନ ଶେଷ ପ୍ରଶ୍ନ ରହିବ ହରିପ୍ରସାଦଙ୍କ ଭାଗ୍ୟ ଭିତରେ କିଭଳି ଭାବରେ ଦେଖୁଛନ୍ତି ଆପଣ ହରିପ୍ରସାଦ ଫର୍ ଦ ଟାଇମିଂ ତାଙ୍କୁ ରଖା ହେଇଛି କିନ୍ତୁ ହରିପ୍ରସାଦ ଓଡ଼ିଶାରେ ପ୍ରଭାରୀ ରହିବେ ନାହିଁ ଏକଥା ପ୍ରାୟ ଆମ ପାଖରେ ଖବର ଅଛି ଏକଥା ସ୍ପଷ୍ଟ କାହିଁକି ନା ତାଙ୍କୁ ଯେତେ ଦିନ ଧରି ତାଙ୍କୁ ପରୀକ୍ଷା କରାଯାଇଛି ସେ ବିଫଳ ହେଇଛନ୍ତି ଏବଂ ତାଙ୍କ ସିନିୟର ଲିଡର୍ସ ଯୋଉମାନେ ଅଛନ୍ତି ଦିଲ୍ଲୀର ସେମାନେ ସମସ୍ତେ ତାଙ୍କ ଉପରେ ଅସନ୍ତୁଷ୍ଟ ଏ କଥା ଖବର ଅଛି ବହୁତ ଧନ୍ୟବାଦ ମଳୟ ଆପଣଙ୍କ ଅଧିକ ସୂଚନା ପାଇଁ ବହୁତ ଧନ୍ୟବାଦ ମଳୟ ରଞ୍ଜନ ମହାନ୍ତି ଥିଲେ କଂଗ୍ରେସର ପରିବର୍ତ୍ତନ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଏବଂ ପିସିସି ସଭାପତି ବଦଳି ପାରନ୍ତି ଏବଂ ଏ ସମ୍ପର୍କିତ
रिपोर्ट एप्रिल 20 भितर चित्र स्पष्ट हो पारे एवं पीसीसी ड्राइवर सीट रे किए बसिब ताहा तो समय कहिबो किंतु कहा को ए सीट रे बसा जाउछ एवं मापदंड कोन रहउछ एवं आउ केउ मानक उपरे कार्यनुष्ठान होउछ प्रकृत रे ओडिसा कांग्रेस रे नवकलबर होउछ कि नाही यहा पारे नजर रहइबो समय उपरे नजर रहइबो।